କୁଣ୍ଡାଳି ଶାଗକୁ ତ ପ୍ରାୟ ଆମେ ସମସ୍ତେ ଖାଇଛୁ, କିନ୍ତୁ ଆପଣମାନେ କେବେ କୁଣ୍ଡାଳି ଫୁଲରୁ ରେସିପି ପ୍ରସ୍ତୁତ କରିଛନ୍ତି କି? ଯଦି ଆପଣମାନେ କରିଛନ୍ତି ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଯଦି କରିନାହାନ୍ତି ତେବେ ଆଜିର ଏହି ରେସିପି ଭିଡ଼ିଓଟିକୁ ପ୍ରଥମରୁ ଦେଖିବେ, ଜାଣିପାରିବେ କିପରି ଭାବରେ ମୁଁ ପ୍ରସ୍ତୁତ କରୁଛି। ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ୱେଲକମ୍ କରୁଛି ଆମ ଚ୍ୟାନେଲ ମଞ୍ଜୁଗିରିର ଆଜିର ଗୋଟେ ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓକୁ। ଏଇ ଦେଖନ୍ତୁ, ଏଇ ଗଛରୁ ଆମେ ଏଇ ଯେଉଁ ଫୁଲ ଦେଖାଯାଉଛି ସେ ଫୁଲକୁ ବାହାର କରିବା, ତାପରେ ରେସିପି ପ୍ରସ୍ତୁତ କରିବା। ଆଉ ଏଇ ପତ୍ରକୁ ଆମେ ଶାଗ ପ୍ରସ୍ତୁତ କରି ଖାଇଥାଉ, ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଏଇ ଶାଗକୁ କୁଣ୍ଡାଳି ଶାଗ କୁହନ୍ତି, ଆପଣମାନେ ତ ପ୍ରାୟ ଜାଣିଥିବେ। କେତେ ବଡ଼ ଗଛ ଦେଖନ୍ତୁ, ଏଇଥିରୁ ଆମେ ଯେତେ ସବୁ କଢ଼ କଢ଼ କିଛି ଫୁଟିନଥିବ ସେଇ ଫୁଲ ସବୁ ବାହାର କରିବା, ତାପରେ ରେସିପି ପ୍ରସ୍ତୁତ କରିବା। ଏଇ ଫୁଲକୁ ମୁଁ ଖାଇନଥିଲି, ଥରେ ଯେତେବେଳେ ଗାଁକୁ ଯାଇଥିଲି ମୁଁ ଏଇ ଫୁଲକୁ ଖାଇଥିଲି, ବହୁତ ଭଲ ଲାଗିଥିଲା ମୋତେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦିଏ, ଯଦି ଆପଣମାନେ ଏଇ ଫୁଲକୁ ପାଇବେ ତ ଥରେ ପ୍ରସ୍ତୁତ କରିବେ। ଏଇ ଦେଖନ୍ତୁ, ମୁଁ ଏବେ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ହେଉଛି ସେଇ ଫୁଲ। ଫୁଲ ତ ପୁରା ଫୁଟିନି, କଢ଼ ହୋଇଛି। ଏହିପରି ଅବସ୍ଥାରେ ଆମେ ତାକୁ ନେଇ ଆସିବା, ତାପରେ ପ୍ରସ୍ତୁତ କରିବା ରେସିପି, ବହୁତ ଭଲ ଲାଗିବ। ପାଖରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗାଁରେ ନା ବିଭିନ୍ନ ପ୍ରକାରର ଏହିପରି ମିଳେ ଯେଉଁଗୁଡ଼ାକି ଆମେ ଜାଣିନଥାଏ, ଗାଁକୁ ଗଲେ ହିଁ ଖାଇବା ପାଇଁ ଆମେ ପାଇଥାଉ। ତେଣୁ ଏଇ ଦେଖନ୍ତୁ, ଯଦି ପାଇବେ ନିଶ୍ଚୟ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ଦେଖନ୍ତୁ, ୟାକୁ ପ୍ରଥମେ ଆମେ ଭଲ ଭାବରେ ସଫା କରିନେବା, ତାପରେ ରେସିପି ପ୍ରସ୍ତୁତ କରିବା। ମୁଁ ତାକୁ ଭଲ ଭାବରେ ସଫା କରିନେଲି, ତାପରେ ତାକୁ ଧୋଇ ମଧ୍ୟ ଦେଲି, ଏବେ ଗୋଟେ କରେଇରେ ପାଣି ଦେଲି, ତାପରେ ଯେଉଁ ସେ ଫୁଲକୁ ତାକୁ ମଧ୍ୟ ଦେଇଦେଲି, ଘଡ଼ଣୀ ଲଗାଇଦେଲି, କିଛି ସମୟ ଫୁଟିବା ପାଇଁ ମୁଁ ଛାଡ଼ିଦେଲି। ଏ ଦେଖନ୍ତୁ ଆମର ଫୁଟୁଛି, ତାପରେ ତାକୁ ମୁଁ କାଢ଼ିନେଲି, ପାଣି ସବୁ ବାହାର କରିନେଲି, ଫୁଲକୁ ସବୁ କାଢ଼ିନେଲି। ଏଠି ଦେଖନ୍ତୁ ଗୋଟେ ପିଆଜକୁ ଛୋଟ ଛୋଟ କାଟିଛି, ଟମାଟୋକୁ କାଟିଛି, ବାଇଗଣକୁ ମଧ୍ୟ କାଟି ରଖିନେଇଛି, ତାପରେ ଯେଉଁ ସିଝା ହେଇଥିଲା ଫୁଲ ତାକୁ ମଧ୍ୟ ଏଠି ରଖିନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ଏଠି ମୁଁ ନେଇଛି ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା, ତାକୁ ଭଲ ଭାବରେ ପେଷ୍ଟ ମୁଁ କରିଦେଲି। ଏଠି କରେଇ ଗୋଟେ ମୁଁ ନେଲି, ପ୍ରଥମେ କରେଇରେ ସୋରିଷ ତେଲ ଦେଇଦେଲି, ତେଲ ଆମର ଗରମ ହୋଇଗଲା ପରେ ଯେଉଁ ପିଆଜ ଗୋଟେ ମୁଁ କାଟି ରଖିଦେଲି ସେ ପିଆଜକୁ ବି ଦେଇଦେଲି। ଏଠି ମୁଁ ପିଆଜକୁ ଟିକିଏ ସମୟ ଭାଜି ନେଉଛି, ଭାଜି ହୋଇସାରିଲା ପରେ ମୁଁ ଯେଉଁ ବାଇଗଣ ଗୋଟେକୁ ଛୋଟ ଛୋଟ କାଟି ରଖିଥିଲି ନା, ସେ ବାଇଗଣକୁ ଏବେ ଦେଇଦେଲି। ତେଲରେ ଆମେ ପ୍ରଥମେ ବାଇଗଣକୁ ଭଲ ଭାବରେ ଭାଜି ନେବା, ଟିକିଏ ଭାଜି ବି ହୋଇଯିବ, ବାଇଗଣ ଆମର ପୁରା ସଫ୍ଟ ହୋଇଯିବ। ତାପରେ ଅଲଗା ଟମାଟୋ ଆଉ ଅଲଗା ମସଲା ମଧ୍ୟ ମୁଁ ଦେବି। ଦେଖନ୍ତୁ ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି, ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗିବ ଗରମ ଭାତ ସହିତ ବି, ତାପରେ ଆମର ପଖାଳ ସହିତ ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ ବାଇଗଣ ଆମର ଭାଜି ହୋଇଗଲା, ଏବେ ଯେଉଁ ଟମାଟୋ ଗୋଟେ ମୁଁ କାଟି ରଖିଥିଲି ନା ସେ ଟମାଟୋକୁ ଦେଇଦେଲି। ଏବେ ସବୁ ଏକାଠି ମିଶାଇ ତେଲରେ ଭାଜି ନେବା। କିଛି ସମୟ ଭାଜିଲା ପରେ ଏବେ ମୁଁ ଗୁଣ୍ଡ ମସଲା ଦେଇଦେଉଛି। ଗୁଣ୍ଡ ମସଲାରେ ମୁଁ ପ୍ରଥମେ ଦେଲି ଏଠି ହଳଦୀ ଗୁଣ୍ଡ, ତାପରେ ଦେଲି ଲଙ୍କା ଗୁଣ୍ଡ, ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ଦେଇପାରିବେ, ମୁଁ ଜିରା ପେଷ୍ଟ କରିନେଇଛି ତେଣୁ ମୁଁ ଏଠି ଜିରା ଗୁଣ୍ଡ ଦେଇନି, ତାକୁ ଭଲ ଭାବରେ ଭାଜି ନେଉଛି। କିଛି ସମୟ ଭାଜିଲା ପରେ ଏଠି ମୁଁ ଯେଉଁ ପେଷ୍ଟ କରି ରଖିଥିଲି ସୋରିଷ ତାକୁ ମଧ୍ୟ ଦେଇଦେଉଛି। ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ପ୍ରସ୍ତୁତ କରିବା।
ମସଲା ରେଡ଼ି ହୋଇସାରିଲା ପରେ ମୁଁ ଯେଉଁ ସିଝେଇ ରଖିଥିଲି ଫୁଲକୁ ତାକୁ ମଧ୍ୟ ଦେଇ ଘଡ଼ଣୀ ଲଗାଇ ଭଲ ଭାବରେ ମୁଁ ମସଲା ସହିତ ମିଶାଇ ନେଲି, କଷି ନେଲି, ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଲି। ଦେଖନ୍ତୁ ଆମର ହୋଇ ଆସିଲାଣି। ଆଜିର ଏଇ ଯେଉଁ କୁଣ୍ଡାଳି ଶାଗ ଫୁଲର ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ସହଜରେ ହୋଇଯାଏ, ବେଶୀ ସମୟ ଜମା ଲାଗିବନି, ଆଉ ଟେଷ୍ଟି ମଧ୍ୟ ବହୁତ। ଆପଣମାନେ ଥରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ। ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ, ଯାହାଫଳରେ ସମସ୍ତେ ଜାଣିବାକୁ ପାଇବେ ଏହିପରି ନୂଆ ନୂଆ ସବୁ ରେସିପି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜିର ଏହି ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।